ମୁଁ ଲିପ୍ସା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଲିପ୍ସା ରାଣୀ ବ୍ଲଗିଂରେ। ତ ଦେଖନ୍ତୁ ମୁଁ ଅଛି ଏବେ ଗାଡ଼ିରେ, ମୋ ସହିତ ଅଛନ୍ତି ଲିପି ମାନେ ଲିପ୍ସା, ଯିଏକି ମୋ ଝିଆରୀ। ଆମେ ଦୁଇ ଜଣ ଯାଉଛୁ ମୋ ନଣନ୍ଦଙ୍କ ଘରକୁ ସରପ୍ରାଇଜ ଦେଇଛି। ଯାଉଛୁ ମୋ ନଣନ୍ଦଙ୍କ ଘରକୁ ମାନେ ରୀତା ନାନୀଙ୍କ ଘରକୁ, ଆଉ ଲିପି ଯାଉଛନ୍ତି ବୋଲି ସେ ଜାଣିନାହାନ୍ତି, ଆଉ ଲିପି ହେଉଛନ୍ତି ସରପ୍ରାଇଜ ଫର ରିୟା। ତ ଦେଖିବା ରିୟା କେମିତି ସରପ୍ରାଇଜ ହେଉଛନ୍ତି ଲିପିଙ୍କୁ ଦେଖିକି। ତ ସାଙ୍ଗମାନେ ଆପଣମାନେ ମଧ୍ୟ ମୋ ସହିତ ମନିକି ରୁହନ୍ତୁ, ଦେଖୁଥାନ୍ତୁ, ସ୍କିପ୍ କରିବେନି, ଦେଖିବେ। ପହଞ୍ଚି ଗୋଟେ ନାନୀଙ୍କ ଘରେ, ଦେଖୁଛି ଏଇଟା ହେଉଛି ନାନୀଙ୍କ ଘର। ତ ତାଙ୍କ ଘରେ ଆସି ଆମେ ପହଞ୍ଚିଯାଇଛୁ, ଯାଉଛୁ ଘର ଭିତରକୁ। ଆପଣମାନେ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ। ଆଉ कुवारी मैं तो जोड़ी है, तू भी तो है कुवारा, चढ़ती जवानी मेरी लुट ले नजारा, जो करूँ मैं तुझे तू समझ ले इशारा, इश्क में तेरे आए मैं तो मर गई। कुवारी है तो सोनी है, ते मैं भी है कुवारा, चढ़ती जवानी होने लुट ले नजारा, जे ना मैं ସରପ୍ରାଇଜ କେମିତି ଲାଗିଲା ଏଇ ଦେଖିଲି। ଶୁଣୁ, ପିସ ନମ କରୁଛୁ, ଅପା ନମ କରୁଛୁ, ସିଏ ଖାଲି ସାଇକେଲ ସାଇକେଲ ଦେଖ। ହଉ ଚାଲ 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 ଚାଲ, ଏ ଦୁଷ୍ଟ ଖାଲି ସାଇକେଲ ଚଲାଇବ, ଖାଲି ସାଇକେଲ ଚଲାଇବ। ଏ ହେ ସାଇକେଲ ଅସନ ନା, ହଁ ସାଇକେଲ ପୁରା ଅସନ ନା, ବୋଲୁ କଣ ଚଲେଇବ ସାଇକେଲ। ଦେଖିଲେ ତ ମୁଁ ଆସିକି ପହଞ୍ଚିଯାଇଥିଲି ମୋ ନଣନ୍ଦଙ୍କ ଘରେ, ତାପରେ ଲୁଗା ବଦଳେଇ ମୁଁ ଖୁଆଇ ମୁଁ ବସିଛି ଖାଇବା ପାଇଁ। ଜାଣିବାକୁ ଚାହିଁବି ନାନୀ ଆଜି କଣ ବନେଇଛନ୍ତି? ଦେଖନ୍ତୁ, ନାନୀ ଖାଉଛନ୍ତି ପଖାଳ, ତା ସାଙ୍ଗରେ ଭଜା, ଖଟା, ସାଲାଡ ଆଉ ଡାଲି, ଦହି ପଖାଳ ତାଙ୍କେ ଖାଉଛନ୍ତି। ମତେ କିନ୍ତୁ ଦେଇଛନ୍ତି ଚିକେନ, ମୁଁ ଚିକେନ ଭାତ ଭଜା, ଭେଣ୍ଡି ଭଜା, ବରଗୁଡ଼ି ଭଜା, ସାଲାଡ, ଡାଲି ଆଉ ଏ ଆମ୍ବ ଖଟା। ମତେ ଚିକେନ ଦେଇକି ତାଙ୍କେ ଖାଉଛନ୍ତି ଦହି ପଖାଳ ସାଧାରେ, ଏଇଟା ଜମା ଠିକ କଥା ନାଇଁ ନା। ବାସ୍ ଭାବିଥିଲି ତ ବହୁତ କିଛି କରିବ ବୋଲି, କିନ୍ତୁ କିଛି କରିହେଲାନି, କାହିଁକି ନା ଦୁଷ୍ଟ ସକାଶେ ତାର ଟିକେ ଦେହ ବି ଖରାପ ହେଇଥିଲା, ସେଥିପାଇଁ ମତେ ଯିବାକୁ ପଡିଲା ବ୍ୟାକ୍ ଟୁ ହୋମ୍। କିନ୍ତୁ ବହୁତ ଇଚ୍ଛା ଥିଲା ନଣନ୍ଦଙ୍କ ଘରେ ଦୁଇ ଦିନ ରହିଥାନ୍ତୁ, ମଜା ମସ୍ତି କରିଥାନ୍ତୁ, କିଛି କଥା ନାହିଁ, ଇଟ୍ସ ଓକେ। ତ ବେଟର୍ ଟୁ ଲେଟ୍ ନେକ୍ସଟ ଟାଇମ୍, ଆଜି ମୁଁ ଏତିକି, ମୁଁ ଯାଉଛି ଏବେ ଘରକୁ। ତ ଦେଖାଉଛି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ମୁଁ ନଣନ୍ଦଙ୍କର ଏବେ ନୂଆ ଖୋଲିଛନ୍ତି ୟୁଟ୍ୟୁବ୍ ଚ୍ୟାନେଲ ରୀତା ସାହୁରେ, ମୁଁ ଲିଙ୍କ୍ଟା ଦେଇଦେବି ଡିସ୍କ୍ରିପ୍ସନ୍ ବକ୍ସରେ, ଆପଣମାନେ ଯିବେ ତାକୁ ମଧ୍ୟ ଦେଖିବେ, ତାଙ୍କ ଭିଡ଼ିଓକୁ ଦେଖିବେ, ଆଉ ତାଙ୍କର ଦୁଇଟା କୁନି କୁନି ପ୍ୟାରିସ୍ ଝିଅ ଅଛନ୍ତି, ତାଙ୍କୁ ବି ଦେଖିବେ, ଆଉ ତାଙ୍କୁ ଢେର ସାରା ଭଲ ପାଇବା ଦେବେ, ସପୋର୍ଟ କରିବେ, ଯେମିତି ମତେ ବି କରୁଛନ୍ତି, ଆଉ ଆମ ଦୁଇ ଜଣଙ୍କୁ ମଧ୍ୟ ପ୍ରାୟତଃ ଭିଡ଼ିଓରେ ଏକାଠି ଦେଖିବାକୁ ପାଇବେ। ତ ସାଙ୍ଗମାନେ ରଖୁଛି, ଟାଟା, ବାଏ ବାଏ। ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ଶେୟାର କରିବେ, ଆର୍ କମେଣ୍ଟ କରିବେ। ଥ୍ୟାଙ୍କ ୟୁ। ଆଇ ପସନ୍ଦ ମୁଁ ତୁଝେ ଭି ଜରୁର, ତେରି ମେରି ଜୋଡ଼ି ଅବ ହୋଗି ମଜବୁର।